ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ସବୁ ପ୍ଲସ୍ ଆମର ଅନେକ ରାଜ୍ୟ ସରକାରଙ୍କ ତରଫରୁ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଏହି ପଡ଼ିଆରେ ଆମେ ପାଖାପାଖି 30,000 ଅଧିକ ଲୋକ ସମାଗମ ହେବେ ବୋଲି ଆଶା କରୁଛୁ। ଏସବୁକୁ ନେଇକି ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ, ସେଥିରେ ଆମର ଏୟାରପୋର୍ଟରେ ଆମେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛୁ ଏବଂ ଯେଉଁ ରାସ୍ତାରେ ଆସିବେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ରେ ଅବସ୍ଥାନ ଏବଂ ଗଭର୍ଣ୍ଣର ହାଉସ୍ରୁ ପୁଣି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ସେଥିରେ ପ୍ରପର୍ ରୁଟ୍ ଲାଇନିଂ ଟ୍ରାଫିକ୍ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ତା ବାଦ ଜନତା ମଇଦାନରେ ଯେମିତି ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିପାରିବେ ପ୍ଲସ୍ ଆମର ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ ସେମାନେ ଯେମିତି ସୁରୁଖୁରୁରେ ଏଠି ଆସି ଫଙ୍କସନ୍ରେ ପହଞ୍ଚିବେ, ଫଙ୍କସନ୍ ସୁରୁଖୁରୁରେ ହେବ ସେଥିପାଇଁ ଆମେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା କରିଛୁ। ଆଉ ଟୋଟାଲ ଆମର ଯେଉଁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଟୋଟାଲ ଆମର 67 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଉଛନ୍ତି। ଆମର ଯେଉଁ ଜନତା ମଇଦାନର ଭେନ୍ୟୁରେ ତା'ର ତଦାରଖ କରିବା ପାଇଁ IG ପର୍ସନାଲ ଶ୍ରୀଯୁକ୍ତ ପ୍ରବୀଣ କୁମାର ସିଏ ଚାର୍ଜରେ ରହୁଛନ୍ତି ଏବଂ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ରହୁଛି, କାରଣ ଏୟାରପୋର୍ଟରେ କେବଳ ପ୍ରଧାନମନ୍ତ୍ରୀ ନୁହଁ, ଅନ୍ୟ ଯେଉଁ ଆମର ମାନ୍ୟଗଣ୍ୟ ୟୁନିଅନ କ୍ୟାବିନେଟ୍ ମିନିଷ୍ଟର ହୁଅନ୍ତୁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି, ସେମାନଙ୍କର ଆରେଞ୍ଜମେଣ୍ଟ ପାଇଁ ସେଠି DIG ସାର୍ଥକ ଷଡ଼ଙ୍ଗୀ ଚାର୍ଜରେ ରହୁଛନ୍ତି ଏବଂ ଏୟାରପୋର୍ଟ ଠାରୁ ଆମର ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ରୁଟ୍ ରହିଛି ପ୍ଲସ୍ ଯେଉଁ ପବ୍ଲିକ ଆସିବେ ଯେଉଁ ମେନ୍ଲି ସେମାନେ ଆମର ଯେଉଁ ରୁଟ୍ ଦେଇକି ଆସିବେ ପବ୍ଲିକମାନଙ୍କର ତାଙ୍କର ରୁଟ୍ ତାଙ୍କର ପାର୍କିଂ ପାଇଁ ତା'ର ବ୍ୟବସ୍ଥା କରିବା ପାଇଁ DIG ଉମାଶଙ୍କର ଦାସ ତାଙ୍କ ଚାର୍ଜରେ ରହିଛି ଏବଂ ଟୋଟାଲ ଆମର ଏଇ ଯେଉଁ ଆରେଞ୍ଜମେଣ୍ଟରେ IG ପ୍ରବୀଣ କୁମାର 2 DIG ତା ବାଦ ଆମର DCP ଭୁବନେଶ୍ୱରଙ୍କ ସହ 13 DCP ରାଙ୍କ ଅଫିସର ରହୁଛନ୍ତି, 18 ଆଡ଼ିସନାଲ DCP ଦାୟିତ୍ୱରେ ରହୁଛନ୍ତି, 58 SCP ରାଙ୍କ ଅଧିକାରୀ ରହୁଛନ୍ତି, ଇନ୍ସପେକ୍ଟର 94 ଇନ୍ସପେକ୍ଟର ଦାୟିତ୍ୱ ନିର୍ବାହ କରିବେ ଆଉ ଅଫିସର SI ଯେଉଁଟା ଆମେ କହୁଛେ 312 ଏବଂ ଅଲରେଡ଼ି କହିସାରିଥିଲି ଆମର 67 ପ୍ଲାଟୁନ୍ ଫୋର୍ସ ୟୁଜ୍ ହେଉଛି। ତା ବାଦ ଆମର ଯେଉଁ ଆଣ୍ଟି ଟେରୋରିଜିମ୍ ଆକ୍ଟିଭିଟି ପାଇଁ 3 ST ୟୁନିଟ୍ ଆମେ ନିଯୁକ୍ତ କରୁଛୁ, ଗୋଟେ ODRAF ୟୁନିଟ୍ ମଧ୍ୟ ନିଯୁକ୍ତ କରାଯାଉଛି। ଆଉ ଯେହେତୁ ଏଇଟା ହାଇ ସିକ୍ୟୁରିଟି ପ୍ରୋଗ୍ରାମ୍, ତେଣୁ ଆମର ଡଗ୍ ସ୍କ୍ୱାଡ଼୍ ଏବଂ ଯେଉଁ ଆଣ୍ଟି ସାବୋଟାଇଜ୍ ଟିମ୍ ରହିଛନ୍ତି ସେମାନେ ଅଲରେଡ଼ି ଟାଇମ୍ ଟୁ ଟାଇମ୍ ଏଇ ଯେଉଁ ଭେନ୍ୟୁର ରୋଡ଼୍ର ଏବଂ ଏୟାରପୋର୍ଟର ତା'ର ଆଣ୍ଟି ସାବୋଟାଇଜ୍ ଚେକ୍ ଆମର ଚାଲୁ ରହିଛି ଏବଂ ରାତିରେ ଆମର ନାଇଟ୍ ବ୍ଲକିଂ ଚେକିଂ ମଧ୍ୟ ହେଉଛି, ପ୍ଲସ୍ ଆମର ବିଭିନ୍ନ ହୋଟେଲ ସେଟ୍ ଚେକିଂ ମଧ୍ୟ ଆଜ୍ ଅ ପାର୍ଟ ଅଫ୍ ଏସବୁ ଆମେ ଜାରି ରଖିଛୁ। ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବ୍ଲୁ ବୁକ୍ ଅନୁସାରେ ଆମେ କରୁଛୁ। ସେଇଟା କହିଲି ଯେଉଁମାନଙ୍କର ଯେଉଁମାନେ ଆମର ଅତିଥି ହିସାବରେ ମାନ୍ୟବର ଯେଉଁ କେନ୍ଦ୍ରମନ୍ତ୍ରୀ ମହୋଦୟମାନେ ଆସୁଛନ୍ତି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କର ସୁରକ୍ଷା ଅନୁସାରେ ଯାହାର ଯେଉଁ ସ୍କେଲ୍ ରହିଛି ସେ ସ୍କେଲ୍ ଅନୁସାରେ ଆମେ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରିଛୁ। ଆମ ପାଖରେ ସେମିତି କିଛି ପ୍ରୋଗ୍ରାମ ଆସିନି। ୟେସ୍ ୟେସ୍, ସାଧାରଣ ଲୋକଙ୍କ ପାଇଁ ଏ ପ୍ରୋଗ୍ରାମ କରାହେଉଛି, ସାଧାରଣ ଲୋକ ହିଁ ଜନତା ମଇଦାନରେ 30,000 ଆସିବେ, ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ଯେଉଁମାନେ କାର୍ କିମ୍ବା ବସ୍ରେ ଆସିବେ ସେମାନେ ଆମର ଆଚାର୍ଯ୍ୟ ବିହାର ଛକରୁ ଆସିବେ ଏବଂ ଆପୋଲୋ ହସ୍ପିଟାଲ ପରେ 4-wheeler ଡ୍ରପିଂ ପଏଣ୍ଟ କରାଯାଇଛି, ସେଠି ସେମାନେ ଓହ୍ଲାଇ ଚାଲି ଚାଲି ଆସିକି ଜନତା ମଇଦାନକୁ ପ୍ରବେଶ କରିବେ ଏବଂ ଯେଉଁମାନେ ବସ୍ରେ ଆସିବେ ସେମାନେ ସେମିତି ଆଚାର୍ଯ୍ୟ ବିହାରଠୁ ଆସି 7th ବାଟାଲିୟନ୍ ଗେଟ୍ ସାମ୍ନାରେ ଡ୍ରପିଂ କରିବେ ଏବଂ ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିବେ। ସମସ୍ତଙ୍କ ପାଇଁ ନାହିଁ, କେବଳ ସରକାରଙ୍କ ତରଫରୁ କିଛି ଜଣ ଯେଉଁମାନେ ହାଇ ଡିଗ୍ନିଟି ଇନଭାଇଟ୍ କରାଯାଇଛି ସେମାନଙ୍କୁ ପାସ୍ ଦିଆଯାଇଛି, ସେମାନେ ପାସ୍ ଭେହିକିଲ୍ ପାସ୍ ଦିଆଯାଇଛି। ଆମର 2-7 ପର୍ଯ୍ୟନ୍ତ ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟା ଜନସାଧାରଣଙ୍କ ପାଇଁ ବନ୍ଦ ରହୁଛି, ସେହି ସମୟରେ କେବଳ ଯେଉଁମାନଙ୍କ ପାଖରେ ଭେହିକିଲ୍ ପାସ୍ ଅଛି ସେହିମାନେ ହିଁ ଆସିପାରିବେ ଫଙ୍କସନ୍ ପ୍ଲେସ୍କୁ, ଅନ୍ୟମାନଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଅଲ୍ଟରନେଟ୍ ରୋଡ୍ ୟୁଜ୍ କରିବେ। ସାଧାରଣ ଲୋକ ଯେଉଁ ଆସିବେ କହିଲି ଅଲରେଡ଼ି, ସେମାନେ ଆଚାର୍ଯ୍ୟ ବିହାର ଦେଇ ଆସିବେ, ଆଚାର୍ଯ୍ୟ ବିହାରରୁ ଯେଉଁମାନେ 4-ଚକିଆରେ ଆସୁଛନ୍ତି ସେମାନେ ଆପୋଲୋ ହସ୍ପିଟାଲ ପରେ ଯେଉଁ ରହିଛି ଆମର ଦୂରଦର୍ଶନ ଗଳି ସେଇଠି ଡ୍ରପ୍ ହେବେ ଏବଂ ଗାଡ଼ିଗୁଡ଼ିକ ପଳାଇବ ସୈନିକ ସ୍କୁଲରେ ପାର୍କିଂ ହେବା ପାଇଁ, ସେଠୁ ସେମାନେ ଚାଲି ଚାଲି ଜନତା ମଇଦାନକୁ ଆସିପାରିବେ ଏବଂ ଯେଉଁମାନେ ବସ୍ରେ ଆସୁଛନ୍ତି ସେମାନେ ସେଇ ଆଚାର୍ଯ୍ୟ ବିହାର ଦେଇକି ଆସିବେ ଏବଂ 7th ବାଟାଲିୟନ୍ ଗେଟ୍ ସାମ୍ନାରେ ଓହ୍ଲାଇ ବାଟାଲିୟନ୍ ଭିତରେ ପଶି ଭିତରକୁ ଜନତା ମଇଦାନକୁ ଆସିପାରିବେ।
ଏବଂ ଗାଡ଼ି ଗୁଡ଼ିକ ପଳାଇବ। ଆମର ଯେଉଁ ଉତ୍କଳ ହସ୍ପିଟାଲ ଯେଉଁ ଫୋର୍ ଲେନ୍ ରୋଡ୍ ଅଛି ସେଠାରେ ପାର୍କିଂ ହେବ। ଦୁଇଟାରୁ ସାତଟା ପର୍ଯ୍ୟନ୍ତ ଆମର ଜୟଦେବ ବିହାର ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ ରାସ୍ତାଟା ଉଭୟ ସାଇଡ୍ ଦୁଇଟାରୁ ସାତଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଯେଉଁ ଯାନବାହନ ଗମନ ପାଇଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଆପଣ ଜନସାଧାରଣ କେମିତି ଆସିବେ ସେ ଉପରେ ଫୋକସ୍ କରନ୍ତୁ, କାରଣ ଭିଭିଆଇଭିଙ୍କୁ ଆମେ ଅଲରେଡି ଏସ୍କର୍ଟ ଦେଉଛୁ, ସେ ତାଙ୍କୁ ନେଇକି ଆସିପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।